Welcome to English Learning. ଆଜି ଆମେ କରିବା use of since and for in sentence. Since ଆଉ ଫର୍ କେଉଁଠି ୟୁଜ୍ ହୁଏ ନା, ଯେଉଁ ସବୁ ସେଣ୍ଟେନ୍ସ କେତେ ସମୟ ଧରି କାମ ହେଇଛି, ମାନେ ଟାଇମ୍ ପାଖରେ ୟୁଜ୍ ହୁଏ, मतलब କେତେ ସମୟ ଧରି ଏ କାମଟା ହେଉଛି। ଠିକ୍ ଅଛି। ତ ଇଏ ସବୁ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ୟୁଜ୍ ହେଇଥାଏ। ତ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ପଢ଼ିବା ପୂର୍ବରୁ ପ୍ରଥମେ ଆମେ ସିନ୍ସ ଆଉ ଫର୍ର ୟୁଜ୍ ଜାଣିବା ନିହାତି ଦରକାର। ଫାର୍ଷ୍ଟ ଦେଖିବା ଆମେ ସିନ୍ସ କେଉଁଠି ୟୁଜ୍ ହୁଏ ନା, ଯେଉଁଠି କୌଣସି ଗୋଟେ ସମୟର ଷ୍ଟାର୍ଟିଂ ପଏଣ୍ଟ ଦିଆଯାଇଥିବ କି କାମଟା ସେ ସକାଳରୁ କାମ କରୁଛି, ୟା କାଲି ସନ୍ଧ୍ୟାରୁ କାମ କରୁଛି, ୟା କାଲି ରାତିରୁ କାମ କରୁଛି। ଏଇସବୁ କାମର ମାନେ ଷ୍ଟାର୍ଟିଂ ପଏଣ୍ଟ ଥିବ, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଅବଧି ନଥାଏ, ସେଠି ଆମେ ସିନ୍ସର ୟୁଜ୍ କରିଥାଉ। ଠିକ୍ ଅଛି। ଯେମିତିକି ସିନ୍ସ 2005, 2005ରୁ, ସିନ୍ସ 1947, 1947ରୁ। ଠିକ୍ ଅଛି। ଯେମିତିକି ସିନ୍ସ ଅଗଷ୍ଟ, ଅଗଷ୍ଟ ମାସରୁ, ସିନ୍ସ ଲାଷ୍ଟ ଇୟର୍, ମତଲବ ପଛ ବର୍ଷରୁ, ସିନ୍ସ ଲାଷ୍ଟ ମନ୍ଥ, ପଛ ମାସରୁ, ସିନ୍ସ ୟେଷ୍ଟରଡେ, ଗତକାଲିରୁ। ଯେମିତିକି ଗତକାଲିରୁ ବର୍ଷା ହେଉଛି, ସେମିତି ଆମେ ସିନ୍ସ ଲଗେଇବା। Since night, since evening, since morning, since Monday, ମତଲବ ସୋମବାର ଠାରୁ। ଠିକ୍ ଅଛି। ସେଠାରେ ସୋମବାର ଠାରୁ ରହୁଛନ୍ତି। ସେଇ ସବୁ ସେଣ୍ଟେନ୍ସରେ ଆମେ ସିନ୍ସର ବ୍ୟବହାର କରିବା। ଠିକ୍ ଅଛି। ତ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ପିରିୟଡ଼ ନଥିବ, କିନ୍ତୁ ତାର ଷ୍ଟାର୍ଟିଂ ପଏଣ୍ଟଟା ଜଣାଥିବ କି କେବେଠୁ ଏ କାମଟା ଷ୍ଟାର୍ଟ ହେଇଛି। ଠିକ୍ ଅଛି। ତାପରେ ଆମେ ଦେଖିବା ଫର୍ର ୟୁଜ୍। ଫର୍ କେଉଁଠି ୟୁଜ୍ ହେବ ନା, ପର୍ଟିକୁଲାର ଟାଇମ୍ ପିରିୟଡ଼ ତା'ର ଥାଏ, ସେଇଠି ଆମେ ଫର୍ ୟୁଜ୍ କରିଥାଉ। ଯେମିତିକି ଫର୍ ଆୱାର୍ସ, ମାନେ ଘଣ୍ଟା ଘଣ୍ଟା ଧରି, ଫର୍ ଆୱାର୍ସ। ଠିକ୍ ଅଛି। ଫର୍ 3 ଆୱାର୍ସ, 3 ଘଣ୍ଟା, ସେ 3 ଘଣ୍ଟା ହେଲା ଖାଉଛି। ତ ସେସବୁ ଜାଗାରେ ଆମେ ୟୁଜ୍ କରିପାରିବା ଫର୍। ଫର୍ ଏ ଡେ, ଗୋଟେ ଦିନ ହେଲା, ମତଲବ ସେ ଗୋଟେ ଦିନ ପାଇଁ ରହିବାକୁ ଆସିଛି। For 3 day, for a week, ଗୋଟେ ହପ୍ତା ପାଇଁ, ଫର୍ 2 ଇୟର୍ସ, 2 ବର୍ଷ ପାଇଁ, ଫର୍ ଇୟର୍ସ, ବର୍ଷ ବର୍ଷ ପାଇଁ, ମାନେ ଏତେ ବର୍ଷ ପାଇଁ, ଫର୍ ମନ୍ଥସ୍, ମାସ ମାସ ପାଇଁ, for 2 months, for 3 months, for long time, ବହୁତ ସମୟ ପାଇଁ। ଏଇସବୁ ଜାଗାରେ ଆମେ ଫର୍ର ୟୁଜ୍ କରିବା। ଠିକ୍ ଅଛି। ତ ଫର୍ କେଉଁଠି ଲାଗିବ ନା, ପର୍ଟିକୁଲାର ଟାଇମ୍, ଏତିକି ଘଣ୍ଟା ବା ଏତିକି ସମୟ, ଏତିକି ବର୍ଷ କି ଏତିକି ମାସ, ସେଇ ଅନୁସାରେ ଆମେ ଫର୍ ୟୁଜ୍ କରନ୍ତି। ଆଉ ସିନ୍ସ ଆମେ ୟୁଜ୍ କରିବା ଯେମିତି କୌଣସି ସମୟ, କୌଣସି ଗୋଟେ ସମୟରୁ କାମଟା ଆରମ୍ଭ ହେଇଛି, ବଟ୍ ତା'ର ଏଣ୍ଡିଙ୍ଗର ପର୍ଟିକୁଲାର ଟାଇମ୍ କିଛି ନଥିବ। ଠିକ୍ ଅଛି।